ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ନିଖିଲ କୁମାର ଦଳାଇ। ଝାଡ଼ସରୀ କ୍ଲବ୍ ପ୍ରତି ଦୁର୍ବଳତା କି ଭଲ ପାଇବା ଯାହା ବି ହେଉ, ଝାଡ଼ସରୀ କ୍ଲବ୍ ମାଟି ପ୍ରକୃତରେ ସେ ଗୋଟେ ମାଟି। ଏଠି ଏତେ ସୃଷ୍ଟି, ଆମେ ତାକୁ ଗଣତି କରିପାରିବୁ ନାହିଁ। କିନ୍ତୁ ଆଜିର ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ 2025ର ଆଜି ପାଳନ କରାଗଲା ଝାଡ଼ସରୀ କ୍ଲବ୍ରେ, ଦୁଇଟି ଅନୁଷ୍ଠାନ, ଝାଡ଼ସରୀ କ୍ଲବ୍ ଏବଂ ଏଥିସହିତ ଶ୍ରୀମା ଯୋଗମନ୍ଦିର ଆଣ୍ଡ ହେଲ୍ଥ ପଏଣ୍ଟ ପୁରୀର ଯେ ଅଛି, ଦୁଇଟି ଅନୁଷ୍ଠାନ ମିଶିକିରି ନ୍ୟାସନାଲ୍ ଡେକୁ ପାଳନ କଲେ। ତା ସହିତ ଏକ ସୁନ୍ଦର ପ୍ରତିଯୋଗିତା ରଖିଥିଲେ, ଷ୍ଟେଟ୍ ଲେଭେଲର ମ୍ୟୁଜିକ୍ ଯୋଗ କମ୍ପିଟିସନ୍, ଯାହାକି ଏଇଟା ଫାଷ୍ଟ ମ୍ୟୁଜିକ୍ ଯୋଗ କମ୍ପିଟିସନ୍, ଯେଉଁଟା କେବେ ହେଇନାହିଁ। ଆମେ ଏହାକୁ ନ୍ୟାସନାଲ୍ ସ୍ତରରେ ମଧ୍ୟ କରିବା ପାଇଁ ପ୍ରୟାସ କରିବୁ। କାହିଁକି ନା ହଠାତ୍ ଏଇ ମ୍ୟୁଜିକ୍ ଯୋଗ କମ୍ପିଟିସନ୍ଟା ସମସ୍ତଙ୍କ ପ୍ରତି ଏତେ ଖୁସି ଆଣିଦେଲା। ସେ ଖୁସିଟା ଆମେ ଚାହୁଁଛୁ ଆଜିର ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ଏଇଟା ଆମର ଗୋଟେ ସଂକଳ୍ପ ହେଲା। କାରଣ ଯେଉଁ ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ଆଣିକିରି ଏଠି ଅଭ୍ୟାସ କରାନ୍ତି, ସେମାନେ ଆଜି ଏତେ ଆଗ୍ରହୀ ଥିଲେ ଏ ପ୍ରଦର୍ଶନରେ, ତାଙ୍କ ତରଫରୁ ଅନୁରୋଧ ରହିଲା। ତେଣୁ ଆମର ଏଇ ସଞ୍ଜୟ ସାର୍ ହୁଅନ୍ତୁ, ଯେଉଁ ଅତିଥିମାନେ ଆସିଥିଲେ ହୁଅନ୍ତୁ, ଆମର ଯେଉଁ କୁନି କୁନି ପିଲାମାନେ, ସେମାନଙ୍କର ପ୍ରୟାସରେ ସୁନ୍ଦର ଯେଉଁ ପ୍ରତିଯୋଗିତା ହେଲା, ସେମାନେ ବହୁତ କୃପା କରିଛନ୍ତି, ଭଲ ପାଇବା ଦେଇଛନ୍ତି। ତେଣୁ ଆମେ ଏଇଆ ବୁଝିଲୁ ଯେ ଖାଲି ଛୋଟ ପିଲା ଯେ ଯୋଗ କରିବେ, ଏଇଟା ଆମର ଗୋଟେ ଭୁଲ ଧାରଣା। ସେମାନେ ଆଜି ଅନୁଭବ କଲେ। ଛୋଟ ଛୁଆଙ୍କୁ ଆମେ ଯେମିତି କୁହନ୍ତି, "Prevention is better than cure." ତାଙ୍କୁ ଆମେ ଯୋଗିକ ୱେରେ ଫିଟ୍ କରିବା, ସେମାନେ ଅଦର ଇଭେଣ୍ଟ କରିବେ, ଜିମ୍ନାଷ୍ଟିକ୍ କରିବେ, ମାଲଖମ୍ବ କରିବେ ଆଉ ଅଦର ଜିନିଷ ଗୁଡ଼ାକ କରିବେ, ସ୍ପୋର୍ଟସର ଯେକୌଣସି ହେଉ, ଭଲିବଲ୍ ହେଉ, ଥ୍ରୋବଲ୍ ହେଉ, ସବୁ ଇଭେଣ୍ଟ କରିବେ। କିନ୍ତୁ ବୟସ ହେଲା ପରେ କ'ଣ କିଛି କରିବେନି? ନା, ବୟସ ହେଲା ପରେ କରିବେ। ଯଦି ଛୋଟ ଛୁଆବେଳୁ କରିଥିବେ, ତାକୁ ପ୍ରାକ୍ଟିସ୍ ରଖିବେ। ଯଦି ବଡ଼ ହୋଇଥିବେ, ତାହେଲେ ଯଦି ତାଙ୍କର କିଛି ଫିଜିକାଲ୍ ଡିଫର୍ମିଟି ଥାଏ, ମେଣ୍ଟାଲି କିଛି ଡିଜର୍ଡ଼ର ଥାଏ, ସେଥିପାଇଁ ମଧ୍ୟ ବୟସ ହେଲେ ବୟସ୍କମାନେ ମଧ୍ୟ କିଛି ଯୋଗ ଅଭ୍ୟାସ କରିପାରିବେ, ଯାହାକି ଶ୍ରୀମା ଯୋଗ ମନ୍ଦିରର ନିତ୍ୟ ଅଭ୍ୟାସ ଚାଲିଛି। ସେଠି ବୟସ୍କ ଲୋକ ଅପ୍ ଟୁ 67-70 ପର୍ଯ୍ୟନ୍ତ ବୟସର ଅଭ୍ୟାସ କରୁଛନ୍ତି ଏବଂ ସେ ସୁସ୍ଥ ଅଛନ୍ତି। ସେମାନେ ମଧ୍ୟ, ଆଶ୍ଚର୍ଯ୍ୟର କଥା, ଯେଉଁମାନେ ଫିଟ୍ ନଥିଲେ, ସେମାନେ ଆଜି ମଧ୍ୟ ପ୍ରତିଯୋଗିତାରେ ଭାଗ ନେଇକରି ସୁନ୍ଦର ପ୍ରଦର୍ଶନ କରିଛନ୍ତି ବୋଲି ବାହାରୁ ଆସିଥିବା ବିଚାରକମାନେ ତାକୁ ପ୍ରଶଂସା କରିଛନ୍ତି। ଏବଂ ସେଇଟା ଆମମାନଙ୍କୁ ମଧ୍ୟ ବହୁତ ଉତ୍ସାହ ଦେଇଛି ଯେ ଯୋଗ ଫର୍ ଅଲ୍। ଆଜିର ନ୍ୟାସନାଲ୍ ଡେରେ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ କ୍ରୀଡ଼ା କରନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଏ ମୋଟୋ ଆମେ ଆଜି ଠିକ୍ ଭାବରେ ପାଳନ କରିପାରିଲୁ ବୋଲି ଆମେ ଆଜି ଖୁସି। ସମସ୍ତଙ୍କୁ ଧନ୍ୟବାଦ, ମିଡ଼ିଆମାନଙ୍କୁ ଧନ୍ୟବାଦ, ଆଜିର ଯେତେ ପେପର୍ସ ମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଏ ସମାଚାର ସମସ୍ତଙ୍କ ପାଖକୁ ଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ, ଏଇ ମୋର ମଧ୍ୟ ପ୍ରାର୍ଥନା। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତେ ଏମିତି ସୁସ୍ଥ ରୁହନ୍ତୁ, ଏମିତି ଯୋଗ ଅଭ୍ୟାସ କରନ୍ତୁ ଏବଂ ସବୁ କ୍ରୀଡ଼ା କରୁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।